ରାଜ୍ୟରେ ଖୋଲିବ ଅଙ୍ଗନବାଡି କେନ୍ଦ୍ର, ଆରମ୍ଭ ହେଲା ପ୍ରସ୍ତୁତି। ଘର ଉପକରଣ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ ବିଭାଗ। ଆଇପିଏଲ 2022 ପାଇଁ ଆଜି ଓ କାଲି ମୁହା ନିଲାମୀ ପ୍ରକ୍ରିୟାରେ ଭାଗ ନେବେ 590 ଜଣ କ୍ରିକେଟର, ସାମିଲ ହୋଇଛନ୍ତି 2 ଓଡ଼ିଆ ଖେଳାଳି। 28ରୁ ସ୍କୁଲ ଖୋଲିବା ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ଏହି ଦିନ ପଞ୍ଚାୟତ ନିର୍ବାଚନ, ଭୋଟ ଗଣତି ଥିବାରୁ ସ୍କୁଲକୁ ଫେରିପାରିବେ ତ ଶିକ୍ଷକ। ରାଜ୍ୟରେ ମହା ଶିବରାତ୍ରିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଥର କୋଭିଡ କଟକଣା ଭିତରେ ପାଳିତ ହେବ ଜାଗର। ସିଂହକୁ ଠକିଦେଲା ସରକାରୀ ବିହନ, ତରଭୁଜ ଗଛ ହେଲା ହେଲେ ହେଉନି ଫୁଲ କି ଫଳ। ପଞ୍ଚାୟତ ନିର୍ବାଚନ, ରହିଲା ଗ୍ରାମବାସୀଙ୍କ ଜିଦ, ନିର୍ବାଚନ ପୂର୍ବରୁ ଗାଁରେ ଆରମ୍ଭ ହେଲା ଟାୱାର ନିର୍ମାଣ। 24 ଘଣ୍ଟାର କରୋନା ଗ୍ରାଫ, ରାଜ୍ୟରେ 1,549 ପଜିଟିଭ ଚିହ୍ନଟ, 24 ଜଣଙ୍କର ମୃତ୍ୟୁ। ପୁଣି ଚର୍ଚ୍ଚାରେ ଡିଙ୍କିଆ, ପରିସ୍ଥିତି ପରଖିବାକୁ ଯାଉଥିବା ପରିବେଶବିତ ଓ ବରିଷ୍ଠ ସାମ୍ବାଦିକଙ୍କୁ ଗାଁରେ ପ୍ରବେଶ ମନା କଲେ ଲୋକେ। ଆଦିବାସୀ ଗାଁରେ କମିଛି ମାଓବାଦୀଙ୍କର ଉପଦ୍ରବ, ତଥାପି ଆଗକୁ ବଢ଼ିପାରୁନି ବିକାଶ, ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ପୌର ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ, ଏଥର ମେୟର ପଦ ପାଇଁ ହେବ ସିଧାସଳଖ ଭୋଟ। 20%ରୁ ଅଧିକ ମହଙ୍ଗା ହେବ ଘର ତିଆରି, 3 ମାସରେ 2 ଥର ବଢ଼ିଲାଣି ସିମେଣ୍ଟ ଓ ଲୁହା ଛଡ଼ର ଦାମ।